ପାଇବା ପାଇଁ 50 ଦିନ ଉପରେ ହେଲାଣି। ଧାରଣାରେ ବସିଛନ୍ତି ଦୀପିକା। ବ୍ରହ୍ମପୁରର ଦୀପିକା ନିଜ ପୁରୁଷ ବନ୍ଧୁକୁ ପାଇବା ପାଇଁ ଦିନେଶଙ୍କ ଘର ଆଗରେ ଧାରଣା ଦେଇଛନ୍ତି। ସେ କେତେବେଳେ ହସନ୍ତି ପୁଣି କେତେବେଳେ କାନ୍ଦନ୍ତି, ହେଲେ ଦୀପିକାଙ୍କ ହସ ସତରେ ବହୁତ ସୁନ୍ଦର। ଦିନେଶଙ୍କ ସହ ଥିବାବେଳେ ଏମିତି ହସୁଥିଲେ ଦୀପିକା। ଦେଖନ୍ତୁ, ଆଜି ଆମେ କ୍ୟାମେରାରେ ରେକର୍ଡ ହୋଇଥିବା ଦୀପିକାଙ୍କ ହସ ଦେଖାଉଛୁ, କିଭଳି ଭାବେ ଦୀପିକା ହସୁଛନ୍ତି। ଓଡ଼ିଶାର ପ୍ରତିଟି ଘରେ ଆଜି ସେ ପରିଚିତ। ନିଜର ପୁଅକୁ ବାପାର ପରିଚୟ ଦେବା ପାଇଁ ସେ ଲଢ଼େଇ ଜାରି ରଖିଛନ୍ତି। ଆଉ ଏ ଲଢ଼େଇ ପାଇଁ ଯେତେ କଷ୍ଟ ହେଲେ ମଧ୍ୟ ତାଙ୍କୁ କିଛି ଫରକ ପଡ଼ୁନି। ସେ ନ୍ୟାୟ ପାଇଁ ସବୁବେଳେ ଆଗରେ ଅଣ୍ଟା ଭିଡ଼ିଛନ୍ତି। ହସ ହସ ମୁହଁରେ ସେ ଦୀନେଶଙ୍କୁ ଅପେକ୍ଷା କରିଛନ୍ତି। ତେବେ ସତରେ ତାଙ୍କୁ ଦୀନେଶ ମିଳିବ କି ନାହିଁ, ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ସମୟ ଲାଗିବ। हाँ।